ତ ଗାଇସ୍, ମୁଁ ସକାଳୁ ଟିକିଏ ଟ୍ୟୁସନ୍ କରେଇଥିଲି, ଆଉ ଭିଡ଼ିଓ କରିବାକୁ ବି ଆଉ ମନ ନଥିଲା, ଲେଟ୍ କରିଥିଲି ବୋଲି ଆଜି ଉଠିକି ସାଙ୍ଗେ ସାଙ୍ଗେ ବ୍ରଶ୍ କରିକି ଖାଇକି ଟ୍ୟୁସନ୍ ପଳେଇଥିଲି, ଭିଡ଼ିଓ କରିବାକୁ ମନ ନଥିଲା। ମୁଁ ଆସିଛି ଟ୍ୟୁସନ୍, ଆସିଲାଇଁ ବର୍ତ୍ତମାନ ଯାଉଛି ଖାଇବି କିଛି, ମାନେ ସକାଳେ ଯାହା ଟିକିଏ ଖାଇଥିଲି, ଯାଉଛି ଖାଇବି। ଆପଣମାନେ ଦେଖନ୍ତୁ ବ୍ଲଗ୍ ଟିକୁ ଏନ୍ଜୟ କରିବି। ଗୋଟେ ପଖାଳକୁ ମାଛ ଭଜା ହେଇଛି ଆମର, ଖାଇବି ନା ଗୋଟେ ଗରମ ଗରମ ମାଛ ଗାଧେଇବି। ଗାଧେଇକି ଆସିଲେ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ଦେଖନ୍ତୁ ବ୍ଲଗ୍ଟାକୁ ପୁରା ପୁରା, ସେମାନେ ଦେଖୁନାହାନ୍ତି ସ୍କିପ୍ କରିଦେଉଛନ୍ତି ବ୍ଲଗ୍ଟାକୁ। ବାସ୍ ବର୍ତ୍ତମାନ ଗାଧେଇକି ଆସିଗଲି, ବାସ୍ ଦେଖିବା ତୁମେ ଆମର ଖାଲି ନୂଆ ସୋଫା ଆସିଛି, କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଆଜି ମିକି ନାହିଁ, ମିକି ବନ୍ଦ ହେବା, ମିକି ମିସ୍ କରିଗଲା, ମିସ୍ କରିଦେଲା ମିକି। ଯୋଉ କଳା ଲୁଣ ନା ସେ ଆଉ ପକେଇ ଦେ ପଛ, ଆଉ ଗୋଟିଏ ଜିନିଷ ଆମର ମିସ୍, ମେନ୍ ଜିନିଷ ଲେମ୍ବୁ ଆମର ନାହିଁ, ମେନ୍ ଚଳିବ ଆମର ଜଲ୍ଦି ରାଜି। ଜଲ୍ଦିରା ପକେଇ ଦେବେ, ଦେଖି କରିଦେ ଦେଖିପାରୁଥିବେ ପାଣିର କଲର୍। ଧଳା ଲୁଣ ବି ପକେଇ ଦେବେ, କିଛି କମଳା ପତ୍ର ବି ପକେଇଦେବେ, ଆଉ କିଛି ପୋଦିନା ପତ୍ର ବି ପକେଇଦେବେ।